ଚଢ଼ିବାର ମଜା ନିଆରା। ଶାଳ ପିଆଶାଳର ଜଙ୍ଗଲ ଭିତରେ ଠା ଠା ଜଳପ୍ରପାତ, ବହି ଯାଉଥିବା ଝରଣା, ପାଇନ୍ ଜଙ୍ଗଲର ଅପରୂପ ଶୋଭାରାଜି, ମନମୁଗ୍ଧକର କଫି ବଗିଚା ଓ ତା ମଧ୍ୟରେ ଡେଙ୍ଗା ଗଛର ଗଣ୍ଡିଗୁଡ଼ିକୁ କୁଣ୍ଢେଇ ସୂର୍ଯ୍ୟଙ୍କୁ ଛୁଇଁବାର ଆଶାରେ ଗୋଲମରିଚ ଗଛ କାହାକୁ ବା ଭଲ ନ ଲାଗିବ? ଏଇ ଆମ ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 250 କିଲୋମିଟର ଓ ବ୍ରହ୍ମପୁର ଷ୍ଟେସନରୁ 130 କିଲୋମିଟର ଭିତରେ। ଯଦିଓ ଅନେକ ଗୁଡ଼ିଏ ରାସ୍ତା ଅଛି ସେଠାକୁ ଯିବା ପାଇଁ, କିନ୍ତୁ ଏନ୍ଏଚ୍ 16ରେ ଖଲିକୋଟ ଛକରୁ ଖଲିକୋଟ, ଆସ୍କା, ସୁରଡ଼ା ପରେ ତୀଖ ଓ ବାଙ୍କ ଘାଟିଗୁଡ଼ିଏ ଅତିକ୍ରମ କରିବାକୁ ପଡ଼ିଥାଏ। ପ୍ରାୟ 30 କିଲୋମିଟରର ମୁଖ୍ୟ ଘାଟି ରାସ୍ତାରେ ଯାତ୍ରା ଅତି ରୋମାଞ୍ଚକର ମଧ୍ୟ ହୋଇଥାଏ। ପ୍ରଥମ ଥର ପାଇଁ ଯାଉଥିଲେ ସନ୍ଧ୍ୟା ପୂର୍ବରୁ ଘାଟିଟି ପାର ହେବା ଉଚିତ। ସେଠାକୁ ସମୁଦାୟ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗୁଥିବାରୁ ଖଲିକୋଟ ଛକ ପୂର୍ବରୁ ବରକୂଳଠାରେ ଛୋଟ ବିରତି ଅବା ଖିଆପିଆ କରିପାରିବେ ଆପଣ। ସେଠାରେ ଥିବା ପାନ୍ଥ ନିବାସ ଅଥବା ଟିକେ ଆଗକୁ ସ୍ୱସ୍ତି ଚିଲିକା ରିସୋର୍ଟର ସୁବିଧା ମଧ୍ୟ ନେଇପାରିବେ। ଦାରିଙ୍ଗବାଡ଼ି କନ୍ଧମାଳର ଏକ ବ୍ଲକ ହେଡ଼କ୍ୱାର୍ଟର। ଛୋଟିଆ ସହରଟିଏ। Hospital, college, police station, petrol pump, bank, ATM ସହିତ ଅନେକ ଗୁଡ଼ିଏ ଛୋଟ ବଡ଼ ହୋଟେଲ ବି ରହିଛି। ସହର ପାଖରେ ହିଲ୍ view park, nature park, coffee ବଗିଚା, ପାଇନ୍ ଜଙ୍ଗଲ ଓ ସନ୍ଧ୍ୟା ସମୟରେ ସନସେଟ୍ ପଏଣ୍ଟ ମୁଖ୍ୟ ଆକର୍ଷଣ। ସନସେଟ୍ ପଏଣ୍ଟ, ଏହା ସହରର ପଶ୍ଚିମ ଦିଗକୁ ମାତ୍ର 2 କିଲୋମିଟର ଦୂର। ସେହିଠାରୁ ଅନତି ଦୂର ପର୍ଯ୍ୟନ୍ତ ଦିଗ୍ବଳୟ ପରିବ୍ୟାପ୍ତ ଦୃଶ୍ୟମାନ ଭାଙ୍ଗ ଭାଙ୍ଗ ପର୍ବତମାଳା ସୂର୍ଯ୍ୟଙ୍କ ଅସ୍ତିମ ରଙ୍ଗରେ ରଙ୍ଗାୟିତ। ବିହଙ୍ଗମାନଙ୍କର ସାମୂହିକ ପ୍ରତ୍ୟାବର୍ତ୍ତନ ପ୍ରକୃତିର ଏକ ଅନନ୍ୟ ଉପସଂହାର ମନରେ ଗଢ଼ି ତୋଳେ ଏକ ବିରଳ ଚିତ୍ରପଟ। ଅସମ୍ଭବ ଅବସମ୍ଭାବୀ, ବାତୁଳ କଳାକାର କେବଳ ପ୍ରୟାସ କରେ ମାତ୍ର। ସେହିପରି ପ୍ରଭାତ ସମୟରେ ହିଲ୍ ଭ୍ୟୁ ପାର୍କରୁ ସୂର୍ଯ୍ୟ ଉଦୟର ସୌନ୍ଦର୍ଯ୍ୟ ଅପରୂପ ଓ ଅନୁପମ। ହିଲ୍ ଭ୍ୟୁ ପାର୍କ 2005 ମସିହାରେ ପ୍ରତିଷ୍ଠିତ। 15 ଏକର ପରିବେଷ୍ଟିତ ସୁନ୍ଦର ମନୋରମ ସ୍ଥାନଟିଏ। ଅନେକ କିଛି ଭିତରେ ପିଲାମାନଙ୍କର ମନୋରଞ୍ଜନ ପାଇଁ ଟୟ ଟ୍ରେନ୍ଟିଏ ବି ଅଛି। ପାର୍କ ସଂଲଗ୍ନ ଆଦିବାସୀ ସଂଗ୍ରହାଳୟ ଏକ ନୂତନ ସଂସ୍କରଣ। ଏଠାକାର ଆଦିମ ଜନଜାତି, ସେମାନଙ୍କର ଜୀବନଶୈଳୀ, ଆସବାବ, ସଂସ୍କୃତି, ଲୋକନୃତ୍ୟ ପ୍ରଭୃତିର ସମ୍ୟକ ଝଲକ ଦେଖିବାକୁ ମିଳେ। ପାର୍କର ପଶ୍ଚିମ ଦିଗକୁ ଅଛି ନେଚର ପାର୍କ। ପାହାଡ଼ର ତଳଭାଗରେ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ନିର୍ମିତ ଏ ପ୍ରାକୃତିକ ଉଦ୍ୟାନଟି ଅତି ସୁନ୍ଦର। ଏଠାରେ ଥିବା ପ୍ରଜାପତି ଉଦ୍ୟାନ ବା ବଟରଫ୍ଲାଏ ପାର୍କ ଏହାର ଏକ ମୁଖ୍ୟ ଆକର୍ଷଣ। ସହରର ଦକ୍ଷିଣ ଦିଗକୁ ରହିଛି କଫି ବଗିଚା। 57 ହେକ୍ଟର ପରିମିତ ଏ ବଗିଚାଟି 1974 ମସିହାରେ ନିର୍ମିତ। ଧାଡ଼ି ଧାଡ଼ି କଫି ଗଛ, ତା ମଧ୍ୟରେ ବଡ଼ ବଡ଼ ଗଛମାନଙ୍କର ମାଡ଼ିଥିବା ଗୋଲମରିଚ ଏକ ଭିନ୍ନ ଅନୁଭବ ସୃଷ୍ଟି କରେ। ଏଠାରେ ଉଭୟ ଦ୍ରବ୍ୟ କ୍ରୟ ପାଇଁ ମଧ୍ୟ ଉପଲବ୍ଧ। ଏହି ବଗିଚାର କିଛି ପାହୁଡ଼ ପରେ ଆରମ୍ଭ ହୋଇଯାଏ ପାଇନ୍ ଜଙ୍ଗଲ। ଉଚ୍ଚ ଉଚ୍ଚ ପାଇନ୍ ଗଛଗୁଡ଼ିକ ସତେ ଯେମିତି କହୁଛନ୍ତି, ଆମେ ସବୁ ସମାନ, ଆମ ଭିତରେ ଭେଦଭାବ ନାହିଁ। ସାଙ୍ଗ ହୋଇ ବଢ଼ିବା ଓ ଆଗକୁ ଯିବା, ଆହୁରି ଆଗକୁ, ଅତି ଆଗକୁ। ଏସବୁ ସ୍ଥାନ ଠିକ୍ଠାକ୍। ଦାରିଙ୍ଗବାଡ଼ି ତ ପ୍ରକୃତିର ଗନ୍ତାଘର। ସେହିଠାରୁ ଟିକେ ଆଗକୁ ଗଲେ ଆସେ ମ୍ଲିଉବାନ୍ଦା ଜଳପ୍ରପାତ। ମୁଖ୍ୟ ରାସ୍ତାରୁ କିଛି ତଳକୁ ପାହାଚରେ ଖସିବାକୁ ପଡ଼ିଥାଏ। ମଝିରେ ବିଶ୍ରାମ ପାଇଁ ଏଠାରେ ଆଦିବାସୀମାନେ କିଛି କାଠ ତିଆରି ବେଞ୍ଚ ମଧ୍ୟ ନିର୍ମାଣ କରିଛନ୍ତି। ତଳକୁ ଆସିଲେ ପ୍ରପାତର ଜଳକଣା ସ୍ପର୍ଶରେ ମନ ପୁଲକିତ ହୋଇଉଠେ ଓ ଗାଇବାକୁ ଇଚ୍ଛା ହୁଏ। ଏଇ ଯେ ବନଲତା ପାହାଡ଼, ପାହାଡ଼େ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ପାହାଡ଼େ ଦିଶେ କେଡ଼େ ସୁନ୍ଦର। ହୋ, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼। ଏଠାକାର ଲୋକମାନଙ୍କର ଜୀବନଶୈଳୀ ନିଆରା। ଏମାନେ କାଠ ତିଆରି ଘରେ ରୁହନ୍ତି। ଏହା ବନାଇବା ପାଇଁ ମାତ୍ର ସପ୍ତାହେ ସମୟ ଲାଗେ ଓ ଏହାକୁ ସହଜରେ ସ୍ଥାନାନ୍ତରିତ ମଧ୍ୟ କରାଯାଇପାରେ। ଯଦିଓ ଏଠାକାର ଲୋକମାନେ ଏକ ସ୍ୱତନ୍ତ୍ର ଖାଦ୍ୟଶୈଳୀ ବ୍ୟବହାର କରୁଥିଲେ, ପରିବେଶ ପରିବର୍ତ୍ତନ ସେମାନଙ୍କୁ ବାଧକ ସାଜିଥିଲା। ବିଗତ 3 ଦଶନ୍ଧି ହେବ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏମାନଙ୍କୁ ନୂତନ କୃଷି, ଜଳସେଚନ, ଉତ୍ତମ ବିହନ ଯୋଗାଣ, ଦ୍ରବ୍ୟ ବିକ୍ରୟ, ଏପରିକି ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତିରେ ସହାୟତା ଦେଇ ଆସୁଛନ୍ତି। ଦାଦନ ଖଟିବା ଠାରୁ ଏକ ସୁନ୍ଦର ବିକଳ୍ପ ଏମାନଙ୍କୁ ମିଳିଯାଇଛି। ବାଡ଼ିରେ ଆମ୍ବ, ଲିଚୁ, ସପେଟା ସହ ଧାନ, ମାଣ୍ଡିଆ, ସୋରିଷ, ନାନା ପ୍ରକାରର ପନିପରିବା, ବାଡ଼ିରେ ବା ହୁଡ଼ାରେ ଝାଡ଼ୁ ଚାଷ, ଏହା ସହିତ ଦୁଗ୍ଧ ଓ ଅଣ୍ଡା ଉତ୍ପାଦନ, ଛେଳି, କୁକୁଡ଼ା ଆଦି ପାଳନ ଏମାନଙ୍କୁ ଯଥେଷ୍ଟ ସ୍ୱାବଲମ୍ବୀ ଓ ସମୃଦ୍ଧ କରି ଗଢ଼ି ତୋଳିଛି। ସେହିପରି ଦାରିଙ୍ଗବାଡ଼ିର ଉତ୍ତର ଦିଗରେ ବାଲିଗୁଡ଼ା ରାସ୍ତାରେ 19 କିଲୋମିଟର ଗଲା ପରେ ଆସେ ଲଭର୍ସ ପଏଣ୍ଟ। ଜଙ୍ଗଲ ମଧ୍ୟରେ ପଥରୁଆ ଚଟ୍ଟାଣ ଦେଇ କୁଳୁକୁଳୁ ହୋଇ ବହିଯାଉଛି ଝରଣାଟିଏ। ଶୀତୁଆ ସକାଳରେ ବର୍ଷାୟିତ ଜଳରାଶି ଦର୍ଶକ ମନରେ ଉମଙ୍ଗ ସୃଷ୍ଟି କରିବାଟା ସ୍ୱାଭାବିକ। ପାଖରେ ଏମୁ ଫାର୍ମ। ଏବେ ଚିଡ଼ିଆଖାନା ଭଳି ଏଠାରେ ଭିଡ଼ ଜମୁଛି। ସେଠାରୁ ସମନବାଡ଼ି ଫେରି ପୂର୍ବକୁ 25 କିଲୋମିଟର ଗଲେ ଆସେ ମଣ୍ଡାସରୁ। ଏହି ଜାଗାଟି ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେର ମଧ୍ୟରେ। ଏଠାରେ ନାନା ଜାତିର ବନ୍ୟପ୍ରାଣୀ ଅଛନ୍ତି। ରହିବା ପାଇଁ ଇକୋ ଟୁରିଜିମର ଏଠାରେ ପ୍ରକୃତି ନିବାସଟିଏ ମଧ୍ୟ ଅଛି। ପିସୁଗୁଣ୍ଡୁ ଜଳପ୍ରପାତ ଏଠାକାର ଅନ୍ୟତମ ଆକର୍ଷଣ। ଏଠାକାର ବାତାବରଣ ଏତେ ମନମୁଗ୍ଧକର, ଇଚ୍ଛା ହୁଏ ଏଇଠି ରହିଯିବା ପାଇଁ। ସତରେ କଂକ୍ରିଟ ଜଙ୍ଗଲରେ ରହି ରହି ଏଠାରେ କିଛି ଦିନର ରହଣି ପିଣ୍ଡରେ ନୂଆ ପ୍ରାଣ ପଶିଲା ପରି ମନେ ହୁଏ। ଆଶା, ଅତିଶୀଘ୍ର ଆଉଥରେ ଏ ସୁଯୋଗ ହାତକୁ ଆଣିବା। ଆପଣ ଯଦି ଯାଆନ୍ତି ଦାରିଙ୍ଗବାଡ଼ି, ଆପଣଙ୍କୁ କିପରି ଲାଗିଲା ଜଣାଇବେ।